ଜାଳିବା ମଜୁରୀ ଜାଳିବା ମଜୁରୀ ଓ ଓ ଓ ଆଜି ରାତି ଗଲେ ପାହି ଜାଳିବା ମଜୁରୀ ଜାଳିବା ମଜୁରୀ ଦୁନିଆରୁ ଚାଲିଯିବି ନଥିବା ମଛାଇ ନଥିବା ମଛାଇ କାହିଁକି ଯିବି କାହିଁକି ରହିବି ନିଜ ଶବ ନିଜେ ବହି ଜହର ତୁ ଦେଲୁ ପେଇ ଜି ଥାଇ ମୋ ଶାଣୀରେ ଦେଲୁ ଶୋଇ ଜହର ତୁ ଦେଲୁ ପେଇ ଜି ଥାଇ ମୋ ଶାଣୀରେ ଦେଲୁ ଶୋଇ ଦେଲୁ। ଦେଖିଲେ ତ ଆଜ୍ଞା, ଏ ହେଉଛନ୍ତି ହ୍ୟୁମାନ ସାଗରଙ୍କ ଝିଅ। ଓଡ଼ିଶା ଆଜି ହ୍ୟୁମାନ ସାଗରଙ୍କୁ ହରାଇ ଦେଇଛି ସତ, ତାମାନେ ଓଡ଼ିଶା ଆଜି ହୀରାକୁ ହରାଇ ଦେଇଛି, ଠିକ ଅଛି। କିନ୍ତୁ ସେ ହୀରା ଓଡ଼ିଶାବାସୀଙ୍କ ପାଇଁ ଖଣ୍ଡେ କୋହିନୂର ହୀରା ଛାଡ଼ି ଦେଇକି ଯାଇଛନ୍ତି। ଟ୍ୟାଲେଣ୍ଟ ଅଛି, ଭରପୁର ଟ୍ୟାଲେଣ୍ଟ ଅଛି। କଥାରେ ଅଛି ପୁରା ବାପ ସେ ବେଟା ଜ୍ୟାଦା ହେ, ଏଇଟା ବି ସକ୍ସେସ୍ ହେଇଯାଉ। ଆରେ ଭାଇ ଟ୍ୟାଲେଣ୍ଟ ତ ଅଛି, ଜଣା ପଡ଼ିଗଲା। କେମିତି କହିଲେ, ହ୍ୟୁମାନ ସାଗର ଯେମିତି ଗୋଟେ ଗୀତକୁ ପୁରା କ'ଣ ସେଇଟା ପୁରା ରିଅଲିଷ୍ଟିକ ପୁରା ଦଉଥିଲେ 100%, ମାନେ ଗୋଟେ ଗୀତଟେ ପୁରା ବୁଝା ପଡୁଥିଲା। ସେ ଜିନିଷଟା ତ ଝିଅ ପାଖରେ ପୁରା ଅଛି। ମୁଁ ତ ଏଇଟା ମାନେ 100% ଗ୍ୟାରେଣ୍ଟି ଦେବି। ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୁଁ ଏଇଠି ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଝିଅକୁ ଟିକେ ଟ୍ୟାଲେଣ୍ଟ କରାନ୍ତୁ, ୟାକୁ ଟିକେ ଟ୍ରେଣ୍ଡ କରାନ୍ତୁ। ଆଶା କରାଯାଉଛି ଇନ୍ ଫ୍ୟୁଚର ହ୍ୟୁମାନଙ୍କର ଜାଗା ନିଶ୍ଚିନ୍ତ ପକ୍ଷେ କିଛି ନା କିଛି 50% ନିହାତି ରିକଭର ହେଇପାରିବ। ଆମକୁ ସେଇଟା ଦରକାର, ଆମର ନୁହଁ ଭାଇ। ଇଏ ଗୋଟେ ଓଡ଼ିଶାର ସେନ୍ସେସନ୍ କଥା। ମୁଁ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କୁ ରିକ୍ୱେଷ୍ଟ କରିବି, ବିଶେଷ କରି ପ୍ରେମାନନ୍ଦ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏ ଝିଅଙ୍କୁ ନିଅନ୍ତୁ। ଏ ଝିଅଙ୍କୁ ଆପଣ ନିଜ ଦିଲ ସେ ପୁରା ଟ୍ରାଏ କରନ୍ତୁ, ଦେଖିବେ। ନାଇଁ ଭାଇ, ଯୋଉ କଥାରେ ନାହିଁ ହ୍ୟୁମାନ ସାଗର କିନ୍ତୁ ହ୍ୟୁମାନ ସାଗରର କିଛି ପାର୍ଟ କିଛି ଅଂଶ ନିହାତି ପକ୍ଷେ ଅଛି, ଆମେ ଏଇଟା ପୁରା ଉପଲବ୍ଧି କରିପାରୁଛୁ। ମୋର ରିକ୍ୱେଷ୍ଟ, ପ୍ରେମାନନ୍ଦ ସାର୍ ଆପଣ ଏ ଝିଅକୁ ଟ୍ରେଣ୍ଡ କରାନ୍ତୁ, ଆଉ ଓଡ଼ିଶା ସାର୍ ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ଆପଣ ଓଡ଼ିଶାକୁ ନିଶ୍ଚିନ୍ତ ଭାବରେ ସେଇ ହ୍ୟୁମାନ ସାଗରଙ୍କ ଗୀତ ଭେଟି ଦେବା ପାଇଁ ସକ୍ଷମ ହେବେ। ଆପଣ ଚେଷ୍ଟା କରନ୍ତୁ।